ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା ଏମ୍କେୟୁଆଇରେ ବିଭିନ୍ନ କୃଷିଭିତ୍ତିକ ପ୍ରକଳ୍ପ ପାଇଁ ଓଡ଼ିଶା ସରକାରଙ୍କ ଆପିକଲ ପକ୍ଷରୁ ବିଭିନ୍ନ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ଏବେ ଉଦ୍ୟୋଗୀମାନଙ୍କ ସ୍ୱାର୍ଥ ପାଇଁ ସରକାର କିଛି ନୀତି ନିୟମରେ ଆହୁରି କୋହଳ କରିଛନ୍ତି। ଆଜି ଏ ସମ୍ପର୍କରେ ଆମକୁ କହିବେ ଆପିକଲର ପରିଚାଳନା ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ରାଉଳ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା ଏମ୍କେୟୁଆଇ ବୃତ୍ତିଗତ କୃଷିରୁ କୃଷି ଉଦ୍ୟୋଗକୁ ରୂପାନ୍ତରୀକରଣ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାରେ ପ୍ରଦାନ କରାଯାଇଥାଏ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ଲଗାଣ ରିହାତି। ତେବେ ଅଧିକରୁ ଅଧିକ ଯୁବବର୍ଗଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ପାଇଁ ଏମ୍କେୟୁଆଇର ମାର୍ଗଦର୍ଶିକାରେ ଅନେକ ପରିବର୍ତ୍ତନ ବା ସରଳୀକରଣ କରିଛନ୍ତି ଓଡ଼ିଶା ସରକାର। ସେଗୁଡ଼ିକ ହେଲା ସହଜରେ ଆବେଦନ ପାଇଁ ଗୋ ସୁଗମ ପୋର୍ଟାଲ। ଓଡ଼ିଶା ସରକାରଙ୍କର ଗୋଟେ ଅନଲାଇନ୍ ସିଷ୍ଟମ୍ ବା ୱେବ୍ ପୋର୍ଟାଲ୍ ଅଛି, ତାକୁ ଆମେ କହୁଛେ ଗୋ ସୁଗମ, Government of Odisha Single Window Unified Gateway for Agrarian Management। ଯେତେ ପ୍ରକାର କୃଷି ଏବଂ କୃଷକମାନଙ୍କ ପାଇଁ ସୁବିଧା ସୁଯୋଗ ଅଛି, ସେ ସବୁ ଏଇ ପୋର୍ଟାଲରେ ଆବେଦନ କରାଯିବ। ଆମେ ମଧ୍ୟ ଏହି ଏମ୍କେୱାଇ ଯୋଜନାକୁ ମଧ୍ୟ ସେହି ପୋର୍ଟାଲ ସହିତ ସଂଯୁକ୍ତ କରିଛୁ। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଜଣେ ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରୁଛି, ତା ପାଇଁ ଜମିର କିସମ ପରିବର୍ତ୍ତନ, ତା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ, ଯିଏ କୁକୁଡ଼ା ଫାର୍ମ କଲା ସେଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ବା ନୋ ଅବଜେକ୍ସନ୍ ଆଣିବାକୁ ପଡ଼ୁଛି। ଯିଏ ଇଣ୍ଡଷ୍ଟ୍ରି କରୁଛି, ତା ପାଇଁ ପଲ୍ୟୁସନ୍ କ୍ଲିୟରାନ୍ସ ଆଣିବାକୁ ପଡ଼ୁଛି। ତାକୁ ଜଳ ଯୋଗାଣର ଆବଶ୍ୟକତା ରହିଛି, ତାକୁ ବିଦ୍ୟୁତ୍ ଯୋଗାଣର ଆବଶ୍ୟକତା ରହିଛି, ତାକୁ ଜିଏସ୍ଟି ଆବେଦନର ଆବଶ୍ୟକତା ରହିଛି, ତାକୁ ଋଣ ଆବେଦନର ଆବଶ୍ୟକତା ରହିଛି। ଏସବୁ କ୍ଷେତ୍ରରେ ମଧ୍ୟ ତାଙ୍କୁ 12 ପ୍ରକାର, 15 ପ୍ରକାର ଅଫିସକୁ ଯିବାକୁ ପଡ଼ୁଥିଲା। ଇଏ ସବୁ ପ୍ରକାର ଆବେଦନ ଏହି ଗୋ ସୁଗମ ମାଧ୍ୟମରେ ମଧ୍ୟ କରାଯିବ। ସିକ୍ୟୁରିଟି ଡିପୋଜିଟ୍ ବଦଳରେ ସ୍ୱଳ୍ପ ଦରଖାସ୍ତ ଫି। ଆମେ ଯେତେବେଳେ ଆବେଦନ କରୁଥିଲେ, ପୁରୁଣା ନିୟମରୁ ମୁଁ ଟିକେ ଅବତାରଣା କରୁଛି, ସେତେବେଳେ 10,000 ଟଙ୍କାର ଗୋଟେ ସିକ୍ୟୁରିଟି ଡିପୋଜିଟ୍, ଓଭିୟସଲି ସେଇଟା ରିଫଣ୍ଡେବୁଲ୍ ଥିଲା, ଆମେ ଜମା କରୁଥିଲେ ଏବଂ ଶେଷରେ ଆମ ପ୍ରକଳ୍ପ ସରିଲା ପରେ ଯେଉଁମାନେ ସକ୍ସେସଫୁଲ୍ ହେଲେ, ତାଙ୍କୁ ପ୍ରକଳ୍ପର ଯେଉଁ ସବସିଡ଼ି ସହିତ ତାକୁ ଫେରାଇ ଦିଆଯାଉଥିଲା। ଯେଉଁମାନେ ସକ୍ସେସଫୁଲ୍ ହେଲେ ନାହିଁ, ସେମାନେ ଯେତେବେଳେ ଚାହୁଁଥିଲେ ତାଙ୍କୁ ସେତେବେଳେ ଫେରାଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଆବେଦନ ଫି ଆଉ ସିକ୍ୟୁରିଟି ଡିପୋଜିଟ୍ ନ କରିକି ଗୋଟେ ଆବେଦନ ଫି କଲେ, ଯାହାର ମୂଲ୍ୟ ରହିଲା 2,000 ଟଙ୍କା। କିନ୍ତୁ ଇଏ କେବଳ ସାଧାରଣ ବର୍ଗର ମେଲ୍ ବା ଜେଣ୍ଟସ୍ ମାନଙ୍କ ପାଇଁ। କିନ୍ତୁ ଆମର ସିଡ୍ୟୁଲ୍ କାଷ୍ଟ ହେଲେ, ସିଡ୍ୟୁଲ୍ ଟ୍ରାଇବ୍ ହେଲେ, ଫିଜିକାଲି ଚ୍ୟାଲେଞ୍ଜଡ୍ ହେଲେ, ଏଗ୍ରି ଆଣ୍ଡ ଆଲାଏଡ୍ ଗ୍ରାଜୁଏଟ୍ସ ହେଲେ, ଓମେନ୍ ହେଲେ, ଇଏ ସମସ୍ତଙ୍କ ପାଇଁ ମାତ୍ର 500 ଟଙ୍କା। ଏଣିକି ବାଧ୍ୟତାମୂଳକ ନୁହେଁ ବ୍ୟାଙ୍କ ଋଣ। ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ଆବେଦନ କରୁଥିଲେ ଏବଂ ସେଥିରେ ତା'ର ସୁବିଧା ପାଇବାକୁ ହେଲେ ଲୋନ୍ କରିବା ବା କ୍ରେଡ଼ିଟ୍ ଲିଙ୍କେଜ୍ is mandatory. ବର୍ତ୍ତମାନ ଆମେ ସେ କ୍ରେଡ଼ିଟ୍ ଲିଙ୍କେଜ୍ଟାକୁ ମାଣ୍ଡାଟୋରି ନ କରିକିରି ଆମେ ତାକୁ ବର୍ତ୍ତମାନ ଇଚ୍ଛାଧୀନ କରିଛେ, ଅପସନାଲ୍ କରି। ଯାହାର ଦରକାର ସେ ଋଣ ଆଣୁ, ଯାହାର ଆବଶ୍ୟକତା ନାହିଁ ସିଏ ତାଙ୍କ ନିଜ ପୁଞ୍ଜିକୁ ବିନିଯୋଗ କରିକିରି ସିଏ ମଧ୍ୟ ତାର ଉଦ୍ୟୋଗ ଛିଡ଼ା କରିପାରିବେ। ସେ ଚାହିଁଲେ ଆଜିକାଲି ସବୁ ପିଲାମାନେ କିଏ ଭେଞ୍ଚର କ୍ୟାପିଟାଲ, କିଏ କେତେ ପ୍ରକାର ଫଣ୍ଡସ୍ ମୋବିଲାଇଜେସନ୍ କରୁଛନ୍ତି, ସେୟାର କ୍ୟାପିଟାଲ ମାର୍କେଟରୁ ଆଣୁଛନ୍ତି ଏବଂ ପ୍ରାଇଭେଟ୍ ଇନଭେଷ୍ଟର୍ସ ମଧ୍ୟ ଆସିଗଲେଣି। ତେଣୁ ସେମାନଙ୍କୁ ମଧ୍ୟ ସେ ମୋବିଲାଇଜ୍ କରିକିରି କରିପାରିବେ। ଋଣ ଆଣିବା ବା ମାଣ୍ଡାଟୋରି ଆବଶ୍ୟକତା ଆଉ ନାହିଁ। ପ୍ରକଳ୍ପ ସଂଖ୍ୟା 98କୁ ବୃଦ୍ଧି। ସମୟକ୍ରମେ ବିଭିନ୍ନ ପ୍ରକାର ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ଇନୋଭେସନ୍ସ ସବୁ କୃଷିରେ ଦେଖାଦେଉଛି। ଯେମିତି ଡ୍ରୋନ୍। ଡ୍ରୋନ୍ ଗୋଟେ ଆଜିର ସମ୍ଭାବନା, ଯେଉଁଟାକ ଆମେ ହୁଏତ 5 ବର୍ଷ ତଳେ ଏତେ ପପୁଲାର ହେବ ବୋଲି ଏବଂ କୃଷି କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର ହେବ ବୋଲି ଆମେ ଭାବି ପାରିନଥିଲେ। ତେଣୁ ସେଇ ବର୍ତ୍ତମାନ ସେ ଡ୍ରୋନ୍ର ମ୍ୟାନୁଫ୍ୟାକ୍ଚରିଂ କିଭଳି ହେବ, ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର ଇରିଗେସନ୍ର ମ୍ୟାନୁଫ୍ୟାକ୍ଚରିଂ କିଭଳି ହେବ ଏବଂ ଫାର୍ମ ମେସିନାରୀର ମ୍ୟାନୁଫ୍ୟାକ୍ଚରିଂ କିଭଳି ହେବ, ସେମିତି କୃଷି ଉତ୍ପାଦନ କ୍ଷେତ୍ରରେ ଗୋଟେ ହର୍ଟିକଲଚର ଫସଲ ଆପଣ ଆଗରୁ ଜାଣିନଥିଲେ, ଏବେ ସମସ୍ତେ ପ୍ରାୟ ଜାଣିଗଲେଣି, ଯେମିତି ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ଟା କିଭଳି ଭାବରେ, ଆଗରୁ ତ ସେ ଚିଠାରେ ନଥିଲା। ସଜନା ପତ୍ରରୁ ବର୍ତ୍ତମାନ ଔଷଧୀୟ ଜିନିଷ ତିଆରି ହେଉଛି, ସେ ତ ଆଗରୁ ଚିଠାରେ ନଥିଲା। ଏଇଭଳି ଅନେକ ନୂଆ ନୂଆ ଜିନିଷ ବା ନୂଆ ନୂଆ ପ୍ରକଳ୍ପ ଆମେ ଆମ ଚିଠାରେ ଯୋଡ଼ିଛୁ ଏବଂ ସେ ପ୍ରକଳ୍ପର ସଂଖ୍ୟା ବର୍ତ୍ତମାନ 98ରେ ପହଞ୍ଚିଲାଣି। ଏବଂ ସମୟକ୍ରମେ ଇଏ ତ ମୁଁ ଯେଉଁଟା କହିଲି, ଏଇଟା କେବଳ ଇଣ୍ଡିକେଟିଭ୍ ଲିଷ୍ଟ, କିନ୍ତୁ ୟା ପରେ ଆମେ ତାକୁ ଖୋଲା ରଖିଛୁ। ସମୟକ୍ରମେ ନୂଆ ନୂଆ ଯେତିକି ଉଦ୍ୟୋଗ ଆମ ଚିନ୍ତାଧାରା ପରିସରକୁ ଆସିବ, ତାକୁ ମଧ୍ୟ ଆମେ ଏଥିରେ ସୁଯୋଗ ଦେଇପାରିବୁ। ବାର୍ଷିକ ଅନ୍ୟୁନ 2 ଲକ୍ଷ ଟଙ୍କା ନିଟ୍ ଆୟ ଥିଲେ ଯଥେଷ୍ଟ। ଆଗରୁ ଯେ ଗୋଟେ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଆମକୁ ମିନିମମ୍ ତାର ଗୋଟେ ସର୍ବନିମ୍ନ ସୀମା ଧାର୍ଯ୍ୟ କରାଯାଇଥିଲା, ସର୍ବାଧିକ ନୁହେଁ, ସର୍ବନିମ୍ନ। ଯେମିତି 20ଟି ଦୁଆଳିଆ ଗାଈ ରହିବା ଦରକାର, 4000 ବ୍ରଏଲର କୁକୁଡ଼ା ରହିବା ଦରକାର, 100ଟି ଛେଳି ଏବଂ ଚାରିଟି ବା ପାଞ୍ଚଟି ବୋଦା ରହିବା ଦରକାର। ଏସବୁ ଜିନିଷ ଆମେ ଦେଖିଲୁ ଯେ ୟା ଦ୍ୱାରା ବହୁତ ଚାଷୀମାନେ ବା ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ସମସ୍ତେ ଏକା ଲେବୁଲର ନୁହନ୍ତି। ଆମେ ସେଥିରେ ଗୋଟେ ୟୁନିଫାଏଡ଼୍ ସିଷ୍ଟମ୍ ଆଣିଲୁ। ଯଦି ସେହି ଉଦ୍ୟୋଗ ଗୋଟେ ବର୍ଷରେ ସର୍ବନିମ୍ନ 2 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍ କରିପାରୁଥିବ, ତାହେଲେ ତାକୁ ଆମେ ଉଦ୍ୟୋଗର ପରିସର ଭିତରକୁ ଆଣିବା। ଯଦି 10ଟା ଗାଈରେ 2 ଲକ୍ଷ ଟଙ୍କାର ନେଟ୍ ପ୍ରଫିଟ୍ ହେଇପାରୁଛି, ତାହେଲେ 20ଟା ଗାଈ ପାଇଁ ବାଧ୍ୟ କରିବାର ଆବଶ୍ୟକତା ନାହିଁ। ପର୍ଟିକୁଲାରଲି ଓଡ଼ିଶାରେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଓମେନ୍ ଏସ୍ଏଚ୍ଜି, ତାର ଗୋଟେ ବିପ୍ଳବ ହେଇଛି ଏବଂ ସେଥିରେ ସେମାନେ କିଭଳି ଭାବରେ ଆଗକୁ ଆସିବେ ଏବଂ ଆର୍ଥିକ ସ୍ତରରେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ମଧ୍ୟ ସରକାରଙ୍କର ପ୍ରୟାସ ରହିଛି। ଆମେ ଏଇ ଯେଉଁ 2 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍, ତାକୁ ଓମେନ୍ ଏସ୍ଏଚ୍ଜିଙ୍କ ପାଇଁ ତାକୁ ଲକ୍ଷେ ଟଙ୍କା ରଖିଛୁ। ତାହେଲେ କ'ଣ ହେବ ନା, ସେମାନେ ଛୋଟ ଛୋଟ, କିଏ ଛତୁ କଲା, କିଏ ମହୁ କଲା, ଏଇସବୁ ଛୋଟ ଛୋଟ ଉଦ୍ୟୋଗ, କିଏ ଗୋଟେ ଛୋଟ ନର୍ସରୀ କଲେ ଏବଂ କିଏ ଗୋଟେ ପ୍ୟାକେଜିଂ ୟୁନିଟ୍ କଲା, ମସଲା ଆଣିଲା, କୁଟିଲା, ତାକୁ ଗୁଣ୍ଡ କଲା, ପ୍ୟାକେଜିଂ କଲା, ତାଙ୍କୁ ନେସେସରିଲି 2 ଲକ୍ଷ ଟଙ୍କାର ନେଟ୍ ପ୍ରଫିଟ୍ର ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନ ଆଉ ରହିଲା ନାହିଁ। ଆଗ୍ରୋ ଇକୋ ଟୁରିଜିମ୍ ବା କୃଷି ପର୍ଯ୍ୟଟନକୁ ଗୁରୁତ୍ୱ। ଆଗ୍ରୋ ଇକୋ ଟୁରିଜିମ୍ ଅର୍ଥାତ୍ କୃଷିଭିତ୍ତିକ ପର୍ଯ୍ୟଟନ। ଆମେ କୃଷିରେ ମଧ୍ୟ ଗୋଟେ ପର୍ଯ୍ୟଟନର ସମ୍ଭାବନା ଦେଖାଦେଇଛି। ଯେମିତି ଜଣେ ଲୋକ ଗୋଟିଏ ସବୁଜିମା କ୍ଷେତ ଭିତରେ ଗୋଟେ ପୋଖରୀ କରିଛନ୍ତି, ଛୋଟିଆ ଡଙ୍ଗାଟିଏ ପକାଇଛନ୍ତି, ମାଛ ଚାଷ କରିଛନ୍ତି, ସେଠି ବତକ ଅଛି, ତା ହୁଡ଼ା ଉପରେ ମହୁମାଛି ଅଛି, ଇଏ ତ ନିଶ୍ଚିତ ଭାବେ ଆମ ମନକୁ ପରିବର୍ତ୍ତନ କରିବ ଏବଂ ଏଇଟା ଗୋଟେ ପର୍ଯ୍ୟଟନ ପାଇଁ ଗୋଟେ ଖୋରାକ ଯୋଗାଇବ। ତେଣୁ ସେଥିପାଇଁ କରାଗଲା ଯେ ୟାକୁ ମଧ୍ୟ ଗୋଟେ ଆମେ ପ୍ରକଳ୍ପ ହିସାବରେ ଗ୍ରହଣ କରିପାରିବା। ସେ ଯେମିତି ଆମେ କିନ୍ତୁ ସେଥିପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, କେବଳ କୃଷି ନୁହଁ, କୃଷି ସାଙ୍ଗରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ଆବଶ୍ୟକତା ରହିଛି, ଯେମିତି ସିଏ ତାଙ୍କୁ ସେଠି ରହିବା ପାଇଁ ଘର ଦରକାର, ତାଙ୍କୁ କ୍ୟାଫେଟେରିଆ ଦରକାର, ତାଙ୍କୁ ଟଏଲେଟ୍ ଦରକାର, ତାଙ୍କୁ ୱାକିଂ ଟ୍ରାକ୍ ଦରକାର, ଏସବୁ ଜିନିଷ ବାବଦରେ ଯାହା ଖର୍ଚ୍ଚ ହେବ, ସିଏ ମଧ୍ୟ ସବସିଡ଼ିର ପରିସରଭୁକ୍ତ ମଧ୍ୟ ହେଇପାରିବ।